ଜାଣିଥିଲେ ତ ରାଘବ ଚଢା ସାର୍ଙ୍କର ଅବସ୍ଥା ଏବେ କ'ଣ? ସସ୍ପେଣ୍ଡ କରି ଦିଆଯାଇଛି। ମୁଁ ଜାଣିଥିଲି ଏଇଟା ହିଁ ହବ ତାଙ୍କ ସହିତ। ସସ୍ପେଣ୍ଡ କରି ଦିଆଯିବ, ନହେଲେ ଦେଶଦ୍ରୋହୀ ଭାବରେ ତାଙ୍କୁ କିଛି ଖରାପ ଖରାପ ଜିନିଷ କହିକି ତାଙ୍କ ଉପରେ ଆରୋପ ଲଗାଯିବ। କିଛି ବି ତାଙ୍କ ଉପରେ ହେଇପାରେ, କାରଣ ସେ ଅସଲି କଥା କହୁଥିଲେ, ସତ କଥା କହୁଥିଲେ, ଆଉ ମଞ୍ଜି କଥା କହୁଥିଲେ, ଯୋଉଟାକି କିଛି ଶ୍ରେଣୀର ଲୋକଙ୍କୁ ହଜମ ହବନି। ଆଉ ସେୟା ହିଁ ହେଲା, ତାଙ୍କୁ ସସ୍ପେଣ୍ଡ କରି ଛାଡ଼ିଦେଲେ। କାରଣ ସେ ନିଜ କଥା ଓ ନିଜ ପାର୍ଟି କଥା କି ଅନ୍ୟମାନଙ୍କ କଥା ଚିନ୍ତା ନ କରି ଆମ ଭଳି ସାଧାରଣ ମଣିଷ ଲୋକଙ୍କ ପାଇଁ କି ଚିନ୍ତା କରୁଥିଲେ। ଆମ ଭଳି ସାଧାରଣ ଲୋକ କେମିତି ଭଲରେ ଚଳିବେ, ଭଲରେ ରହିବେ, ସେ କଥା ଉଠଉଥିଲେ, ଯୋଉଟାକି କିଛି ଲୋକଙ୍କର ହଜମ ହେଲାନି। କିଛି ନା କିଛି ଆରୋପ ଲଗେଇ ତାଙ୍କୁ ବସେଇ ଦେଲେ ଆଉ ପାର୍ଟିଟାକୁ ବନ୍ଦ କରିଦେଲେ। ବାସ୍ ଏଇଆ ସତ୍ୟଟା ଏବେ ଏମିତି। ଯିଏ ସତ୍ୟ ପାଇଁ, ଯିଏ ନ୍ୟାୟ ପାଇଁ, ଯିଏ ଠିକ କଥା ପାଇଁ ଆବାଜ ଉଠେଇବ, ସିଏ ନିହାତି ଆତଙ୍କବାଦୀ ଗୋଟେ ହେଇଥିବ, ସେ ନିହାତି ଗୋଟେ ଦେଶଦ୍ରୋହୀ ହେଇଥିବ। ନିହାତି ନ ହୋଇଥିଲେ ଆଜି ଯୋଉମାନେ ଦେଶକୁ କଳୁଷିତ କରୁଛନ୍ତି, ଯୋଉମାନେ ଦେଶ ବିରୁଦ୍ଧରେ ଯାଉଛନ୍ତି, ଯୋଉମାନେ ଦେଶର ଆଉ ଆମ ସମାଜକୁ ତଳକୁ ତଳକୁ ନେଉଛନ୍ତି, ସେମାନେ ଏତେ ଉଚ୍ଚ ଜାଗାକୁ ଯାଇକି ସମ୍ମାନିତ ହୁଅନ୍ତେ। ଆଉ ଯିଏ ରାଘବ ଚଢା ସାର୍ଙ୍କ ପରି ସାଧାରଣ ମଣିଷଙ୍କ ପାଇଁ କି ଆୱାଜ ଉଠଉଛି, ଠିକ କଥାଟା କହୁଛି, ସିଏ ସସ୍ପେଣ୍ଡ ହେଇ ଘରେ ବସନ୍ତେ। ମତେ ତ କାହିଁ ଆଶ୍ଚର୍ଯ୍ୟ ଲାଗୁଛି ଏ କଥା ସବୁ। ଭଗବାନ କରନ୍ତୁ ଆମ ଲୋକମାନଙ୍କର ମୁଣ୍ଡରେ ଟିକେ ସଦ୍ବୁଦ୍ଧି ଆସୁ, ସତ କ'ଣ ମିଛ କ'ଣ ଫରକଟା ବୁଝିପାରନ୍ତୁ। ଜୟ ଜଗନ୍ନାଥ।